ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆକ୍ଚୁଆଲି ଆଜି ଟିକେ ଭିଡ଼ିଓଟା ଅଲଗା ଟାଇପ୍ର କରିବା। ପ୍ରଥମେ ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରିକି, ତାପରେ ଏଇ ସୁନ୍ଦର ଭିଉଟିକୁ ଉପଭୋଗ କରିସାରିଲା ପରେ ଫେରି ଆସିଲେ ଘରକୁ। ଆସିଲା ପରେ ଟିକେ ଗୋଟେ ଚଟପଟ ଜିନିଷ ଖାଇବାକୁ ଇଚ୍ଛା ହେଲା। ଘରେ କେତେ ଗୁଡ଼ାଏ ଭେଣ୍ଡି ପଡ଼ିଥିଲା, କିନ୍ତୁ ଭେଣ୍ଡି ଭଜା, ଭେଣ୍ଡି ବେସର ଖାଇକି ବହୁତ ବୋରିଂ ଲାଗିଲା। ତ ମୁଁ ଭାବିଲି ଟିକେ କ'ଣ ନୂଆ ଆଇଟମ୍ ଗୋଟେ କରିବା। ଭେଣ୍ଡିକୁ ଭଲ ଭାବରେ ଧୋଇକି ସଫା କରିଦେଲି। ତାର ଦୁଇପଟ ମୁଣ୍ଡିକୁ କାଟିକି ତାକୁ ମଝିରୁ ଏପରି ଭାବରେ କାଟିଦେଲି, ଯେପରି ଭାବେ ଭିଡ଼ିଓରେ ଦେଖେଇଛି। କାଟି ସାରିଲା ପରେ ଗୋଟେ ବାଉଲରେ ମୁଁ ନେଇଛି ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି, ସେଥିରେ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇକି କାଟିକି ରଖିଥିବା ଭେଣ୍ଡି ମଝିରେ ଷ୍ଟଫିଂ ଦେଇକି ରେଡ଼ି କରିଦେବା। ତାପରେ ତାକୁ ଆଉଥରେ ପୁଣି ଥରେ ତେଲ ଟିକେ କରେଇରେ ତେଲ ଦେଇକି ତାକୁ ଭଲ ଭାବରେ ପୁରା ଦି ସାଇଡ଼ ଆଡ଼ୁ କଡ଼ା କରିକି ଭାଜି ନେବେ। ଦେଖିବେ, ରେଡ଼ି ହେଇଯିବ ଭେଣ୍ଡିର ଗୋଟେ ଚଟପଟ ନାସ୍ତା।